ଅସହାୟ ବୃଦ୍ଧର କାହାଣୀ। ସାରା ଜୀବନ ରାମଙ୍କ ନାମ ଜପ କରୁଥିବା ଜଣେ ବ୍ୟକ୍ତି ବର୍ତ୍ତମାନ ବୃଦ୍ଧ ହୋଇଯାଇଛନ୍ତି। ସେ କେବଳ ବୃଦ୍ଧ ହୋଇନଥିଲେ ବରଂ ଏତେ ଦୁର୍ବଳ ହୋଇଯାଇଥିଲେ ଯେ ସେ କୌଣସି ସାହାରା ବିନା ନିଜ ସ୍ଥାନରୁ ଉଠିପାରୁନଥିଲେ। ଏଭଳି ପରିସ୍ଥିତିରେ ମଧ୍ୟ ସେ ରାମଙ୍କ ନାମକୁ ତାଙ୍କଠାରୁ ଅଲଗା କରିବାକୁ ଦେଇନଥିଲେ। ସେ ଦିନସାରା ତାଙ୍କ ମନରେ ରାମଙ୍କ ନାମ ଜପ କରିଥାନ୍ତି। ରାମଙ୍କ ନାମ ହେତୁ ସେ ନିଜର ଅସୁବିଧା ସହିବାକୁ ଶକ୍ତି ପାଉଥିଲେ। ଏହି ବୃଦ୍ଧଙ୍କର ଦୁଇଟି ପୁଅ ଥିଲେ, ଯେଉଁମାନେ ତାଙ୍କୁ ଦୈନନ୍ଦିନ କାର୍ଯ୍ୟରେ ସାହାଯ୍ୟ କରୁଥିଲେ। ଆରମ୍ଭରେ ସେ ନିଜେ ନିଜ ବୃଦ୍ଧ ପିତାଙ୍କୁ କିଛି ନ ଜଣାଇ ସାହାଯ୍ୟ କରୁଥିଲେ। ତା'ପରେ ଧୀରେ ଧୀରେ ସେ ଯେତେବେଳେ ପିତା ନିଜେ ଡାକିଲେ ଆସୁଥିଲେ, କିନ୍ତୁ ସମୟ ଗଡ଼ିବା ସହିତ ଦୁଇ ତିନି ଥର ଏବଂ ବେଳେବେଳେ ମଧ୍ୟ ଆସୁନଥିଲେ। ବର୍ତ୍ତମାନ ଅବସ୍ଥା ଏପରି ହୋଇଯାଇଥିଲା ଯେ ବୃଦ୍ଧ ପ୍ରାୟତଃ ଶଯ୍ୟାକୁ ଅପରିଷ୍କାର କରିଥାନ୍ତି ଏବଂ ସେ ନିଜ ପୁଅମାନଙ୍କ ସାହାଯ୍ୟ ନ ପାଇବା ପର୍ଯ୍ୟନ୍ତ ସେହି ମଇଳା ଶଯ୍ୟାରେ ରହିଥାନ୍ତି। ବୃଦ୍ଧାବସ୍ଥାରେ ବୃଦ୍ଧି ପାଉଥିଲା, ତାଙ୍କ ଆଖି ଦୁର୍ବଳ ହୋଇଯାଇଥିଲା। ଏପରି ଦୁଃଖରେ ମଧ୍ୟ ସେହି ବ୍ୟକ୍ତି ରାମଙ୍କ ନାମ ଛାଡ଼ିନଥିଲେ। ଥରେ ବୃଦ୍ଧଙ୍କୁ ଏକ ନିତ୍ୟକର୍ମ କରିବାକୁ ପଡ଼ିଲା। ସେ ଡାକିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କେହି ଜଣେ ଅତି ଧୀରେ ଧୀରେ ତାଙ୍କ ହାତ ଧରି ତା'ର ନିତ୍ୟକର୍ମ ସାରିବା ପରେ ତାଙ୍କୁ ନିଜ ଶଯ୍ୟା ଉପରେ ବସାଇଲା। ଏହା ପ୍ରତିଦିନ ଘଟିବା ଆରମ୍ଭ ହେଲା। ଯେତେବେଳେ ବି ବୃଦ୍ଧ ଜଣକ ଡାକିଦେବେ, ପରବର୍ତ୍ତୀ ମୁହୂର୍ତ୍ତରେ କେହି ଜଣେ ତାଙ୍କୁ ସାହାଯ୍ୟ କରିବାକୁ ଆସିବେ ଏବଂ ତାଙ୍କୁ ତାଙ୍କର ସମସ୍ତ କାର୍ଯ୍ୟ ଶେଷ କରିବେ। ବୃଦ୍ଧ ଜଣକ ତାଙ୍କୁ ଚିହ୍ନିପାରିଲେ ନାହିଁ ଯେ ତାଙ୍କ ଦୃଷ୍ଟିଶକ୍ତି ଦୁର୍ବଳ ହୋଇଯାଇଥିଲା। କିନ୍ତୁ ବୃଦ୍ଧ ଜଣକ ଜାଣିଥିଲେ ଯେ ଏହା ତାଙ୍କର ପୁତ୍ର ହୋଇପାରିବ ନାହିଁ ଏବଂ ସେହି ସ୍ପର୍ଶ ମଧ୍ୟ ତାଙ୍କ ପୁଅମାନଙ୍କର ନୁହେଁ। ଦିନେ ଯେତେବେଳେ ବୃଦ୍ଧ ତାଙ୍କ ପୁଅମାନଙ୍କୁ ତାଙ୍କ ଦୈନନ୍ଦିନ କାର୍ଯ୍ୟରେ ସାହାଯ୍ୟ କରିବାକୁ କହିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ପୁଣି ସମାନ ନରମ ସ୍ପର୍ଶ ଅନୁଭବ କଲେ। ସମସ୍ତ କାର୍ଯ୍ୟ ସାରିବା ପରେ ବୃଦ୍ଧ ଜଣକ ହାତ ଧରି ତାଙ୍କୁ ପଚାରିଲେ, ସତ କୁହ, ତୁମେ କିଏ? ତୁମେ ମୋର ପୁଅ ହୋଇପାରିବ ନାହିଁ। ବୃଦ୍ଧଙ୍କ ପ୍ରଶ୍ନ ସହିତ ତାଙ୍କ କୋଠରୀରେ ବହୁତ ଉଜ୍ଜ୍ୱଳ ଆଲୋକ ଦେଖାଗଲା ଏବଂ ପ୍ରଭୁ ତାଙ୍କ ଈଶ୍ୱର ଅବତାରରେ ସେଠାରେ ଉପସ୍ଥିତ ହେଲେ। ବୃଦ୍ଧ ଯିଏକି କୌଣସି ଜିନିଷକୁ ଦେଖିପାରୁନଥିଲେ, ପ୍ରଭୁଙ୍କର ସେହି ରୂପକୁ ସ୍ପଷ୍ଟ ଭାବରେ ଦେଖିବାରେ ସକ୍ଷମ ହେଲେ। ବୃଦ୍ଧ ଜଣକ ଈଶ୍ୱରଙ୍କୁ ପାଇବା ପରେ ତାଙ୍କ ପାଦ ତଳେ ପଡ଼ିଗଲେ, ଯାହାର ନାମ ସେ ସାରା ଜୀବନ ଜପ କରି ଆସୁଥିଲେ ଏବଂ କହିଲେ, ପ୍ରଭୁ, ତୁମେ ମୋର ମୋତେ ପ୍ରକୃତ ଦର୍ଶନ ଦେଇଛ। ମୋ ଜୀବନ ଧନ୍ୟ ହୋଇଛି। କିନ୍ତୁ ପ୍ରଭୁ, ମୁଁ ଏବେ ଲଜ୍ଜିତ, କାରଣ ମୁଁ ମୋର ନିତ୍ୟକର୍ମ ତୁମ ଦ୍ୱାରା କରିଥିଲି। ଭଗବାନ କହିଛନ୍ତି ଯେ ସମସ୍ତ କାର୍ଯ୍ୟ ମୋ ପାଇଁ ସମାନ। ଯଦି ମୋତେ ମୋର ଭକ୍ତମାନଙ୍କ ପାଇଁ ସେହି କାମ କରିବାକୁ ପଡ଼ିବ, ତେବେ ମୁଁ ସେ ସମସ୍ତ କାର୍ଯ୍ୟରେ ସୁଖ ପାଇବି। ବୃଦ୍ଧ ଜଣକ ଭଗବାନଙ୍କୁ କହିଥିଲେ, ପ୍ରଭୁ, ତୁମେ ଏସବୁ କରିବା ପରିବର୍ତ୍ତେ ମୋତେ ମୁକ୍ତ କରୁନାହଁ କାହିଁକି? କେବଳ ତୁମକୁ ଦେଖି ମୁଁ ଏଠାରୁ ମୁକ୍ତି ପାଇବା ସମ୍ଭବ ନୁହେଁ କି? ଏହା ସବୁ ଭାଗ୍ୟ କାରଣରୁ। ତୁମର ଭାଗ୍ୟ ବହୁତ କଷ୍ଟକର। ଯଦି ଏହା ଅନ୍ଧକାର ହୋଇଥାନ୍ତା, ତୁମେ ମୋତେ ଦେଖି ମୁକ୍ତ ହୋଇଥାନ୍ତ। ଯଦି ମୁଁ ଚାହେଁ, ମୁଁ ତୁମକୁ ବର୍ତ୍ତମାନ ମୁକ୍ତ କରିପାରିବି, କିନ୍ତୁ ତା'ପରେ ପରବର୍ତ୍ତୀ ଜୀବନରେ ତୁମେ ଭାଗ୍ୟର ଶିକାର ହେବାକୁ ପଡ଼ିବ। ତେଣୁ ମୁଁ ତୁମର ଭାଗ୍ୟ କାଟି ନିଜକୁ ମୁକ୍ତ କରିବାକୁ ସାହାଯ୍ୟ କରୁଛି। ଏହା କହି ଭଗବାନ ସେଠାରୁ ଅଦୃଶ୍ୟ ହୋଇଗଲେ। କିଛି ମାସ ଏବଂ ବହୁ ଯନ୍ତ୍ରଣା ପରେ ବୃଦ୍ଧ ଶେଷରେ ମୁକ୍ତି ପାଇଲେ। ଭାରତରେ ଦୁଇ ପ୍ରକାରର ଲୋକ ଅଛନ୍ତି। ଯାହାର ଈଶ୍ୱରଙ୍କ ଉପରେ ବିଶ୍ୱାସ ଅଛି, ସେମାନେ ଧାର୍ମିକ ଏବଂ ଯାହାର ବିଶ୍ୱାସ ନାହିଁ, ଅର୍ଥାତ୍ ସେମାନେ ନାସ୍ତିକ। ଯେଉଁମାନଙ୍କର ବିଶ୍ୱାସ ଅଛି, ସେମାନେ ଏହି କାହାଣୀଟିକୁ ଅଧିକ ପସନ୍ଦ କରିବେ। ଏହି କାହାଣୀ ପଢ଼ିବା ପରେ ହୋଇପାରେ ସେମାନଙ୍କର ବିଶ୍ୱାସ ଅଧିକ ଦୃଢ଼ ହେବ।